ଆଜି ଆମେ ଦେଖିବା କି ଆପଣ ନିଜର ପ୍ରେମ କଥାକୁ ବା ଆପଣ ଯାହାକୁ ଭଲ ପାଉଛନ୍ତି ବିଷୟରେ ଘର ଲୋକଙ୍କୁ କେମିତି କହିବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ କଥା କହିବି। ଆପଣ ଯଦି ସେ ପ୍ରାକ୍ଟିକାଲ କଥାକୁ ଧ୍ୟାନ ଦେବେ ତ ଆପଣ ଅତି ସହଜ ଭାବରେ ନିଜର ପ୍ରେମ କଥାକୁ ବା ନିଜର ଲଭ୍ ଷ୍ଟୋରିକୁ ଆପଣ ନିଜର ଘର ଲୋକଙ୍କୁ କହିପାରିବେ ବା ଜଣାଇ ପାରିବେ। ତ ସେଇ ଇମ୍ପୋର୍ଟାଣ୍ଟ କଥାକୁ ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ସେଇ ପ୍ରାକ୍ଟିକାଲ କଥା ଗୁଡ଼ା କ'ଣ କ'ଣ। ତ ପ୍ରଥମେ ଯେଉଁ ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାର ଅଛି ତାହା ହେଉଛି କି ଆପଣଙ୍କୁ ଗୁଡ୍ ବଏ ହେବାକୁ ପଡ଼ିବ। ଜସ୍ ଦେଖନ୍ତୁ କି ସବୁ ମାନେ କ'ଣ ସବୁ ପରିବାରରେ ଏହା ହୁଏ କି ସେମାନେ ଚାହାନ୍ତି କି ତାଙ୍କର ପୁଅ ବା ତାଙ୍କର ଝିଅ ତାଙ୍କ ମାନେ କ'ଣ ଭଲ କାମ କରୁ ବା ଭଲ ଷ୍ଟଡି କରିକି ଭଲ ଜବ୍ କରୁ ଏବଂ ବାପା ମାଆଙ୍କର କଥା ଶୁଣୁ ଏବଂ ବାପା ମାଆଙ୍କର ଯତ୍ନ ନେଉ ସେଇଆ ସବୁ ଚାହାନ୍ତି। ତ ଧରନ୍ତୁ କି ଏବେ ଆପଣ ଏବେ ଭଲ ଷ୍ଟଡି କରୁଛନ୍ତି ତ ଯଦି ଆପଣ ଯଦି ଜବ୍ କରିବେ ଏବଂ ଜବ୍ କରିକି ବାପା ମାଆଙ୍କର କଥାକୁ ଧ୍ୟାନ ଦେଇ ଶୁଣିବେ ଏବଂ ଆପଣ ଯଦି ବାପା ମାଆଙ୍କ ପାଇଁ ଗୋଟେ ଭଲ ପୁଅ ହୋଇଯିବେ ବା ଭଲ ଝିଅ ହୋଇଯିବେ ବା ଗୁଡ୍ ବଏ ଗୁଡ୍ ଗର୍ଲ ହୋଇଯିବେ ଅଭ୍ୟସ୍ତ ଦେଖନ୍ତି କି ସେମାନେ କେହି ଆପଣଙ୍କୁ ଦୁଃଖରେ ଦେଖିବାକୁ ଚାହିଁବେ ନାହିଁ ବରଂ ସେମାନେ ଆପଣଙ୍କର ଖୁସି ଚାହିଁବେ କାରଣ ଆପଣ ତାଙ୍କର ଖୁସିକୁ ଅଧିକ ଧ୍ୟାନ ଦେଉଛନ୍ତି ଏବଂ ତାଙ୍କୁ ଅଧିକ ଗୁରୁତ୍ୱ ବି ଦେଉଛନ୍ତି। ତ ଆପଣ ଏବେ ଲଭ୍ କରୁଛନ୍ତି ତ ଏବେ ଆପଣ ଅଲରେଡ଼ି ଗୁଡ୍ ବଏ ବି ହୋଇଛନ୍ତି ବା ଗୁଡ୍ ଗର୍ଲ ବି ହୋଇଛନ୍ତି। ତ ଏବେ ଯେତେବେଳେ ଆପଣ ତାଙ୍କୁ କହିବେ ସେତେବେଳେ ଆପଣ ତାଙ୍କୁ କୁହନ୍ତୁ କି ବାପା ମୁଁ ଗୋଟେ ଝିଅଟାକୁ ଭଲ ପାଉଛି ବା ବାପା ମୁଁ ଗୋଟେ ପୁଅଟାକୁ ଭଲ ପାଉଛି ଦେଖ ବାପା ମୁଁ ତୁମକୁ ବି ବହୁତ ଭଲ ପାଏ ଏବଂ ମୋର ବି ଖୁସି ଅଛି ଯେମିତିକି ତୁମର ବି ଖୁସି ଅଛି ଏବଂ ତୁମର ଖୁସିକୁ ମୁଁ ପୂରଣ କରିଛି ଏବଂ ତୁମକୁ ମୁଁ ଖୁସି ବି ଦେଖାଇବାକୁ ଚାହୁଁଛି। ସେଥିପାଇଁ ମୁଁ ତୁମକୁ ଆଜି ଏଇ କଥାଟା କହିବାକୁ ଯାଉଛି କି ମୁଁ ଗୋଟେ ଝିଅଟାକୁ ଭଲ ପାଉଛି ବା ମୁଁ ଗୋଟେ ପୁଅଟାକୁ ଭଲ ପାଉଛି। ତ ଦେଖ ତୁମର ଖୁସି ତ ଏବେ ଚାଲିଛି ମୁଁ ବି ମୋର ଜୀବନକୁ ପରବର୍ତ୍ତୀ ସମୟରେ ଖୁସିରେ ଏନ୍ଜୟ କରିବା ପାଇଁ ଚାହୁଁଛି ତେଣୁ କରିକି ମୁଁ ଯାହାକୁ ଭଲ ପାଉଛି ମୁଁ ତାକୁ ଯଦି ବାହାହେବି ତ ମୋତେ ବହୁତ ଖୁସି ଲାଗିବ କିନ୍ତୁ ମୁଁ ଯାହାକୁ ଭଲ ପାଉନାହିଁ ମୁଁ ତାକୁ ବାହାହେଲେ ମୋତେ ଏତେ ଭଲ ଲାଗିବ ନାହିଁ ମୋର ଜୀବନଟା ଦୁଃଖରେ କଟିବ। ତେଣୁକରି ଦେଖ ତୁମେ ଯେମିତି କି ମମ୍କୁ ଲଭ୍ କରୁଛ ତାଙ୍କୁ ବାହା ହେଇଗଲ ସେମିତି ମୁଁ ବି ମୋର ପାର୍ଟନର୍କୁ ଭଲ ପାଉଛି ମୁଁ ତାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି ତେଣୁ କରିକି ମୁଁ ତାକୁ ବାହା ପାଇଁ ଚାହୁଁଛି। ତେଣୁକରି ଦେଖନ୍ତୁ କି ଆପଣ ଅଲରେଡ଼ି ଗୁଡ୍ ବଏକି ଅଛନ୍ତି ଏବଂ ଆପଣ ନିଜର ବାପାଙ୍କୁ ଖୁସି ବି ଚାହୁଁଛନ୍ତି ଏବଂ ନିଜର ଖୁସିକୁ ଚାହୁଁଛନ୍ତି ତ ବି ଦେଖନ୍ତୁ କି ଏମିତି କେଉଁ ବାପା ମାଆ ଥିବ କି ନିଜର ପୁଅର ଖୁସି ଚାହିଁବ ନାହିଁ ସେ ନିହାତି ଆପଣଙ୍କୁ ହଁ ହିଁ ମରିବ। ତେଣୁ କରିକି ଫାର୍ଷ୍ଟ କଥା ହେଉଛି କି ଆପଣଙ୍କୁ ଗୁଡ୍ ବଏ ହେବାକୁ ପଡ଼ିବ ଏବଂ ଗୁଡ୍ ବଏ କି ଆପଣ ପରବର୍ତ୍ତୀ ସମୟରେ ନିଜର ବାପାଙ୍କୁ ଭଲସେ କୁହନ୍ତୁ ଏବଂ ନିଜର ସାହସ ଦେଇକି କୁହନ୍ତୁ ତାପରେ ଦେଖନ୍ତୁ ନା କି ନିହାତି ଆପଣଙ୍କର ବାପା ମାଆ ହଁ ହିଁ ହଁ କହିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓ ଦେବାର ବହୁତ ବହୁତ ଧନ୍ୟବାଦ।